ମେଟ୍ରୋରେ ମାତ୍ର କିଛି ସମୟର ଜର୍ଣ୍ଣି ପରେ ସିଧା ପହଞ୍ଚିଗଲୁ ସାଲାର ଜଙ୍ଗ ମ୍ୟୁଜିୟମରେ, ଯାହାକି ସିଟି ଅଫ୍ ନବାବ କୁହାଯାଉଥିବା ହାଇଦ୍ରାବାଦର ଏକ ଫେମସ୍ ମ୍ୟୁଜିୟମ୍। ନବାବମାନଙ୍କ ଶାସନ ସମୟରୁ ବିଭିନ୍ନ କୀର୍ତ୍ତିରାଜି ଓ ସେ ସମୟରେ ବିଭିନ୍ନ ରାଜ୍ୟ ସମେତ ଦେଶ ବିଦେଶର ବ୍ୟବହୃତ ବିଭିନ୍ନ ସାମଗ୍ରୀ ଏହି ସଂଗ୍ରହାଳୟରେ ଆପଣଙ୍କୁ ଦେଖିବାକୁ ମିଳିଯିବ। ଟିକେଟ୍ ପ୍ରାଇସ୍ ମୁଁ କ୍ୟାପସନ୍ରେ ମେନସନ୍ କରିଛି। ତ ଟିକେଟ୍ କାଉଣ୍ଟର ଛଡ଼ା ଆପଣ ନିଜେ ଚାହିଁଲେ ଏହି ମେସିନ୍ ସାହାଯ୍ୟରେ ଟିକେଟ୍ କରିଦେବେ। ସୋ ଇଏ ହେଉଛି ଏଣ୍ଟ୍ରାନ୍ସ ପଏଣ୍ଟ। ରାଇଟ୍ ସାଇଡ଼୍ରେ ଏମିତି ଗୋଟେ ଆଟ୍ରାକ୍ଟିଭ୍ ରେଡ୍ କଲର୍ ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିବ। ଭିତରକୁ ଏଣ୍ଟ୍ରି ପରେ ଏମିତି କିଛି ଦେଖିବେ ଏଣ୍ଟ୍ରାନ୍ସରେ ଆଉ ଏ ସୁନ୍ଦର ଝୁମର ବି ଦେଖିବାକୁ ପାଇବେ। ପରେ ପରେ ଆପଣଙ୍କୁ ମିଳିବ ବହୁତ ସାରା ସେଗମେଣ୍ଟ ଯେ ଆପଣ କେଉଁଠିକୁ ଫର୍ଷ୍ଟ ଯିବେ ଆଉ ଦେଖିବେ, ତାହା କନଫ୍ୟୁଜ୍ ହେଇଯିବେ। ଆଉ ଫାର୍ଷ୍ଟ ଯେଉଁ ରୁମ୍ରେ ଏଣ୍ଟ୍ରି ଆମେ କଲୁ, ସେଠି ଏମିତି କିଛି ଏନସାଇଣ୍ଟ ଟାଇମ୍ର ଷ୍ଟାଚ୍ୟୁ ଦେଖିବାକୁ ପାଇଥିଲୁ। ଯଦି ଆପଣଙ୍କର ହିଷ୍ଟ୍ରି ଉପରେ ଅଧିକ ଇଣ୍ଟରେଷ୍ଟ ଥାଏ, ଦେନ୍ ମୁଁ କହିବି ଏହା ଆପଣଙ୍କ ପାଇଁ one of the best place ଆଉ ଷ୍ଟୁଡେଣ୍ଟମାନଙ୍କ ପାଇଁ ବି must visit place, so that ସେମାନେ ବହୁତ ନଲେଜ୍ ଗେନ୍ କରିପାରିବେ। ଦେଖନ୍ତୁ, ଏହା ହେଉଛି ନଟରାଜ ମୂର୍ତ୍ତି। ଏମିତି ଭେରାଇଟି ଟାଇପ୍ସର ମୂର୍ତ୍ତି ଏଠାରେ ଅଛି ଆଉ ସବୁର ହିଷ୍ଟ୍ରି ବି ୱାଲ୍ରେ ଏମିତି କିଛି ଷ୍ଟାଇଲରେ ଲେଖା ଅଛି। ଏଠି ରହିଛି କାଳିୟ ଦଳନ ମୂର୍ତ୍ତି। ଆଉ ପରେ ପରେ କାଠରେ ତିଆରି ଚେୟାର, ଟେବୁଲଠୁ ଆରମ୍ଭ କରି ସେ ସମୟରେ ବ୍ୟବହାର ହେଉଥିବା ଫର୍ଣ୍ଣିଚରର ଝଲକ ମଧ୍ୟ ଆପଣ ଦେଖିବାକୁ ପାଇବେ। ଏପଟେ ଅଛି ଲୁହାରେ ତିଆରି ଫର୍ଣ୍ଣିଚର। ଖାଲି ସେତିକି ନୁହେଁ, ପଥରରେ ବି ଏତେ ସୁନ୍ଦର ସୁନ୍ଦର ଶୋ ପିସ୍ ହେଇପାରିବ, ଆପଣ କେବେ ନିଜେ ନ ଦେଖିଲେ ବିଶ୍ୱାସ କରିବେନି। ଏବେ ଆସିଯିବା ଆଉ ଗୋଟିଏ ସେକ୍ସନକୁ, ଯେଉଁଠି ଅଛି କାଚରେ ତିଆରି କିଛି ସୁରେଇ, ଯାହାକି ଏଇ ଟାଇପ୍ର ରହିଛି। ତେବେ ଆଗ କାଳରେ ରାଜା ମହାରାଜା ଏଇସବୁ ବ୍ୟବହାର କରୁଥିଲେ। ଏବେ ଆସିବା ହାତୀ ଦାନ୍ତ ସେକ୍ସନକୁ, ଯେଉଁଠି ହାତୀ ଦାନ୍ତରେ ତିଆରି ହୋଇଥିବା ବିଭିନ୍ନ ସାମଗ୍ରୀ ଆପଣ ଦେଖିବାକୁ ପାଇବେ। ଆରେ, ଚେୟାର ଟେବୁଲ ବି କ'ଣ ହାତୀ ଦାନ୍ତରୁ ତିଆରି ହୋଇପାରିବ? ଏମିତି କୋଶ୍ଚିନ୍ ଆପଣଙ୍କ ମନରେ ଆସୁଥିବ। ମୁଁ କହିବି ହଁ, ସତରେ ଏହା ହାତୀ ଦାନ୍ତରୁ ହିଁ ପ୍ରସ୍ତୁତ ହୋଇଛି। ସେ ସମୟରେ ବି ଖୁବ୍ ସୁନ୍ଦର ଭାବେ ଏମିତି ଫର୍ଣ୍ଣିଚର ସବୁକୁ ପ୍ରସ୍ତୁତ କରାଯାଉଥିଲା, ଯାହାର କାରୁକାର୍ଯ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ ନିଶ୍ଚୟ। ବଟ୍ ଏବେ ୱାଇଲ୍ଡ ଲାଇଫ୍ ଆକ୍ଟ ଅନୁସାରେ ଏସବୁ ନିଷେଧ। Now let's visit this section. ଏଠି ଆପଣ ଦେଖିବେ ମାରଣାସ୍ତ୍ର। ସେହି ସମୟରେ ଯୁଦ୍ଧ ବେଳେ ବ୍ୟବହୃତ ଖଣ୍ଡା, ତଲବାରରୁ ଆରମ୍ଭ କରି ଛୋଟରୁ ବଡ଼ ବନ୍ଧୁକ ଦେଖି ଆମେ ତ ଆଶ୍ଚର୍ଯ୍ୟ ହୋଇଯାଇଥିଲୁ। ଆଉ ପରେ ପରେ ଆମେ ଗଲୁ ଆଉ ଦେଖିଲୁ ଏମିତି କିଛି ଜିନିଷ, ଯାହା ମଧ୍ୟ ଆପଣ ଆମକୁ ବେଶ ଆକର୍ଷିତ କରିଥିଲା। ଏହା ହେଉଛି ମୋର ଫେଭରାଇଟ୍ ଜିନିଷ। ଯେହେତୁ ମୁଁ ଟି ଲଭର୍, ଏଇ ଚା କପ୍ ଦେଖି ସେଇଠି ଅଟକି ଯାଇଥିଲି। ଏ କପ୍ କେତେ ସୁନ୍ଦର ହୋଇଛି, ତାହା ଆପଣ ନିଶ୍ଚିତ ଦେଖି ଜାଣିପାରୁଥିବେ। ଆରେ ୱାଓ! ପୂର୍ବରୁ ଘୋଡ଼ା ଗାଡ଼ି ବା ସବାରିରେ ଯେତେବେଳେ ସମସ୍ତେ ଯାଉଥିଲେ, ତାହା ଏକ ଅଜବ ଦୃଶ୍ୟ ଥିଲା, ଯାହା ବର୍ତ୍ତମାନ ସମୟରେ ଆଉ ଦେଖିବାକୁ ମିଳୁନି। ହେଲେ କିଛି ଝଲକ ଆପଣ ଏଇଠି ଦେଖିବାକୁ ପାଇବେ। ଆର ମଡ଼େଲ ବି ଏଇଠି ଅଛି। ଏହା ସହ ଆମେ ଦେଖିଲୁ ପୁରୁଣା ଜୁଏଲାରୀ। ଆଉ ଏକ ଜିନିଷ ଆମକୁ ଆଶ୍ଚର୍ଯ୍ୟ ବି କଲା। ଜାଣିଛନ୍ତି କ'ଣ? ଏହା ହେଉଛି ଉର୍ଦ୍ଦୁରେ ଲେଖାଥିବା ଗୀତା। ହୁଏତ ଆପଣ ଆଗରୁ ଏମିତି କିଛି ଦେଖିନଥିବେ। ଏହା ପରେ ପରେ ଦେଖିଲୁ ପୁରୁଣା କଏନ୍ରୁ ଆରମ୍ଭ କରି ଏବେ ବି ବ୍ୟବହାର ହେଉଥିବା ମୁଦ୍ରାର କିଛି ସାମ୍ପଲ୍। ତେବେ ଏମିତି ବହୁତ କିଛି ଜିନିଷ ସାଲାର ଜଙ୍ଗ ମ୍ୟୁଜିୟମରେ ଆପଣ ଆଉ ସବୁ କିଛିର ଭିଡ଼ିଓ କରିବା ତ ପସିବୁଲ୍ ହେଲାନି, ହେଲେ ଆପଣଙ୍କୁ କିପରି ସାଲାର ଜଙ୍ଗ ମ୍ୟୁଜିୟମ୍ ଉପରେ ହାଲକା ଫୁଲକା ଧାରଣା ମିଳିଯିବ, ସେଥିପାଇଁ ମୋର ଏଇ ଛୋଟ ପ୍ରଚେଷ୍ଟା। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କଲେ ମୁଁ ଖୁସି ହେବି ଆଉ ଆପଣଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ନେଇ ଆସିବି। Thank you, bye bye.